ମୁଁ କହିକି 24 ଘଣ୍ଟା ପାର ହୋଇସାରିଲାଣି। ଏ ହନୁମାନର ଦେଖା ଦର୍ଶନ ନାହିଁ। ଲୋକ ଜାଣିବାକୁ ହନୁମାନ ରାମ ଭକ୍ତ, ମୁଁ ପ୍ରଭୁ ସ୍ୱୟଂ ରାମ। କିନ୍ତୁ ଏପର୍ଯ୍ୟନ୍ତ ହନୁମାନ ମୋ ପାଖରେ ନା ଚାରି ପାଖରେ କେଉଁଆଡ଼େ ନାହିଁ। ହନୁମାନ, ହନୁମାନ ଶୀଘ୍ର ଆସ। ଆଜ୍ଞା ପ୍ରଭୁ। ହନୁମାନ, ହନୁମାନ ଏଇଠି ଥିଲା, କୁଆଡ଼େ ପଳେଇଥିବ। ତୁ ଶଳାଟି ଜୀବନ ସାରା ମୋ ସେବା କରି କରି ଲୋକମାନେ ଭାବୁଛନ୍ତି ହଁ ରାମ ଭକ୍ତ ହନୁମାନ ଥିବେ, ହେଲେ ମୋ ପାଖରେ କାହିଁ? ହନୁମାନ, ହନୁମାନ ଡାକି ଡାକି ମୁଁ 4 ଗ୍ଲାସ୍ ପାଣି ପିଇ ସାରିଲାଣି, କିନ୍ତୁ ସେ ଶଳାଟି ହନୁମାନ କୁଆଡ଼େ ଗଲା ମୁଁ ଏପର୍ଯ୍ୟନ୍ତ ପାଉନି। ହଉ ଆଜ୍ଞା ପ୍ରଭୁ। ଲୋକମାନେ ଆଉ ଠାକୁର ବାକୁରକୁ ଏତେ ଡାକୁନାହାନ୍ତି, ଖାଲି ମଦ ମାଂସରେ ତାଙ୍କର ବହୁତ ଜମୁଛି। ହିଟ୍ ହିଟ୍ ଗୀତ ବୋଲୁଛନ୍ତି। ସେ ଗୀତ ଶୁଣିଲେ ଆପଣଙ୍କର ମୁଣ୍ଡ ବି କାମ କରିବନି, ଆପଣ ବି ଆଉ ଏଇ ସ୍ୱର୍ଗପୁରରେ ରହିପାରିବେନି। ହିଟ୍ ଗୀତ ସେଗୁଡ଼ା କ'ଣ? ସେଗୁଡ଼ା ଦେଖିଆ ଗୋଟେ କହିଲୁ ମୋତେ ଶୁଣିବା। ଆଜ୍ଞା ମୁଁ ରାମ ଭକ୍ତ, ମୋ ପାଟିରେ କିପରି ସେ ହିଟ୍ ଗୀତ ଗୁଡ଼ା ପଶିବ? ମୋ ପାଟିରେ ତ ସବୁବେଳେ ଖାଲି ରାମ ରାମ, ରାମ ଛଡ଼ା ଆଉ କିଛି ପଶେନି। ମୁଁ କିପରି ସେ ହିଟ୍ ଗୀତ ଗାଇବି? ହଉ ଏଠି ତ କେହି ନାହାନ୍ତି, ଟିକେ ଗାଇ ଶୁଣେଇଲୁ ମୋତେ ସେ ଗୀତରୁ ପଦେ। ହଉ ପ୍ରଭୁ, ଗୋଟିଏ ଗାଉଛି ଶୁଣନ୍ତୁ। ମୋର ଯବାନୀ ଆମ୍ବ ଝୁଡ଼ି, ମୋର ଯବାନୀ ଆମ୍ବ ଝୁଡ଼ି, ମୋର ଯବାନୀ ଖଜୁରୀ ତାଡ଼ି। ଗଲା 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 ଗଲା। କିଏ କିଏ କାହିଁ ଗଲା? କାହିଁ ମୋତେ ଦେଖାଉନି? କିଏ ଗଲା? କିଏ ଗଲା? ନାଇଁ ମୋ ପ୍ରଭୁ, ସେ ଗୀତଟା ସେମିତି, ସେ ଗୀତରେ ଅଛି ଗଲା ଗଲା ଗଲା। ଓ ମାଇ ଗଡ୍। ଓହୋ, ହଉ ହଉ। ଏ ସମିତା, ଆଗ ସମିତା, ତମେ କେମିତିକା ଝିଅ ସତେ? ଆଖି ନଚେଇ ଚୁନରି ଖସେଇ ଫସେଇ ଦେଲ ମୋତେ। ମାଇଲାଲୋ ମାଇଲାଲୋ ମାଇଲାଲୋ। କିଏ ମାଇଲା? କିଏ ମାଇଲା? କାହିଁ ଦେଖାଯାଉନି? କିଏ ମାଇଲା? କିଏ ମାଇଲା ହନୁମାନକୁ? ମୁଁ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର, ମୁଁ ଥାଉଁ ଥାଉଁ ତତେ କିଏ ସେ ମାରିଲା? ପ୍ରଭୁ ସେ ଗୀତଟା ସେମିତି, ସେ ଗୀତଟାରେ ଅଛି ଏଗୁଡ଼ାକ, ଆଉ କ'ଣ ମୁଁ ମନରୁ ବୋଲିଦେଲି? ଓଃ କି ଗୀତ! ଏ ମଣିଷ ଗୁଡ଼ାକୁ ମୁଁ ସଂସାରରେ ରଖି ବହୁତ ବଡ଼ ଭୁଲ କରିଦେଲି। ମୁଁ ଭଗବାନ ହେଇକି, ମୁଁ ସ୍ୱୟଂ ଭଗବାନ ରାମଚନ୍ଦ୍ର ହେଇକି ଏ ଗୀତ ମୁଁ ସମ୍ଭାଳି ପାରୁନି। ଏ ଲୋକ ଗୁଡ଼ାକ ଏମିତିଆ ହିଟ୍ ହିଟ୍ ଗୀତ ଶୁଣୁଛନ୍ତି, ମୋତେ ନିଶ୍ଚୟ ଯିବାକୁ ପଡ଼ିବ। ପ୍ରଭୁ ଆପଣ ଯଦି ଆଜ୍ଞା ଦିଅନ୍ତେ ଆଉ 2-4ଟା ଗୀତ ବୋଲି ଦିଅନ୍ତି। ଆଉ ଗୋଟେ ଗୀତ ତାହେଲେ ବୋଲୁଛି ଶୁଣନ୍ତୁ। ମୋତେ ପୁରା ଲୋକ ଗୁଡ଼ା ବୋଲୁଛନ୍ତି, ମୁଁ ଯାଇ ଗଲିଣି 2-4 ଥର ଶୁଣିକିନା ଆସୁଛି। ଆଉ ଗୋଟେ ଶୁଣୁନାହାନ୍ତି ସେ ଗୀତଟା। ଚାନ୍ଦ ହେ ମେରା ଦିଲ, ଚାନ୍ଦିନୀ ହୋ ତୁମ। ମୁଁ ପ୍ରଭୁ ରାମଚନ୍ଦ୍ର, ମୁଁ ଏ ସଂସାରରେ ଲୋକମାନଙ୍କୁ ରଖିଛି, ଚାନ୍ଦକୁ ବି ରଖିଛି ଶୀତଳ ରଶ୍ମି ଦେବାକୁ, କିନ୍ତୁ ଏ ଲୋକ ଗୁଡ଼ାକ ଚାନ୍ଦ ଜହ୍ନମାମୁଁକୁ ତାକୁ ନେଇ ହୃଦୟରେ ବସେଇ ସାରିଲେଣି। ଏ ହିନ୍ଦୀ ଗୀତ, ଓଡ଼ିଆ ଗୀତ ସବୁ କରି ଚାନ୍ଦ ହେ ମେରା ଦିଲ, ଚାନ୍ଦିନୀ ହୋ ତୁମ। ମୁଁ ଦିନେ ଚାନ୍ଦିନୀ କରିପାରିଲିନି ସୀତାକୁ। ହଉ କୁଆଡ଼େ ଗଲା ମୋ ବାହନ?